ସାଙ୍ଗମାନେ ଆମେମାନେ ସମସ୍ତେ ପଣସ କଠାରେ ତ ବହୁତ ସାରା ଭେରାଇଟିସ୍ର ରେସିପି ବନେଇଛେ। ବଟ୍ କାଲି ମୋତେ ଜଣେ କହିଲେ କି ପଣସ କଠାକୁ ବେସର ଦେଇକି ବି ଭାଜିଛୁ। ତ ମୁଁ କହିଲି ନା, ମୁଁ ସେଇଟା କେବେ ଖାଇନି। ତ ସେ ମୋତେ କହିଲେ କି ତା ପ୍ରୋସେସ୍ଟା ଏମିତି ବତେଇଲେ ମୋତେ, ତ ଏମିତି କର, ଟେଷ୍ଟି ଲାଗିବ। ତ ମୁଁ ବି ସେଇଟା କଲି। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଫାଷ୍ଟ କ'ଣ କରିବେ ନା, ପଣସ କଠାକୁ ଯେମିତି କଟାଯାଏ ସେମିତି କାଟିକି ପ୍ରେସର୍ କୁକର୍ରେ ସିଝେଇ ଦେବେ। ଗୋଟେ ସିଟିରେ ହିଁ ବାହାର କରିଦେବେ। ସେ ଗୋଟେ ସିଟିରେ ହିଁ ସିଝି ଯାଇଥିବ। ଦେନ୍ ତାକୁ ଆଣିକି ତା ଦେହରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ମିଟ୍ ମସଲା, ଆଉ ଗୋଟେ ସବୁଠୁ ମେନ୍ ଜିନିଷ ହେଲା ସୋରିଷ ଆଉ ରସୁଣର ପେଷ୍ଟ, ତାକୁ ଦେଇକି ଭଲସେ ଗୋଳେଇ ଦେବେ। ଦେନ୍ ତାକୁ ଯେମିତି ଭଜା କରାଯାଏ, କଡ଼େଇରେ ତେଲ, ଶୁଖିଲା ଲଙ୍କା, ଜିରା, ପିଆଜ ପକେଇକିରି ଯେମିତି ତାପରେ ଏଇ ଯେଉଁ ଗୋଳେଇକି ରଖିଥିଲେ ଯେଉଁ ପଣସକୁ ତା ଭିତରେ ଆମେ ଅଜାଡ଼ି ଦେବା। ଯେମିତି ତାକୁ ଗୋଳେଇକିରି ପୁରା ପୋଡ଼ ପୋଡ଼କି ଭାଜିଦେବା। ବହୁତ ହି ସିମ୍ପଲ୍, ଯେମିତି ନର୍ମାଲ୍ ଭଜା ଆମେ ଭାଜୁ ସବୁ ଜିନିଷ ସେମିତି ହିଁ ଭଜା ହେବ। ବାସ୍ ଖାଲି ସିଝେଇଲା ପରେ ତା'ର ଏଇ ମସଲା ଗୁଡ଼ାକ ଗୋଳେଇକି କିଛି ସମୟ ରଖିବା। ତ ସେତିକି ହିଁ। ତ ମୋତେ ବି ଯଦି ମୋ ବହୁତ ଟେଷ୍ଟି ଭିଡ଼ିଓଟି ଭଲ ଲାଗୁଥିଲା। ତ ଲାଗିଛି ଭାବିଲି ତାହେଲେ ବହୁତ ଦିନ ପ୍ଲିଜ୍ ହେଲାଣି ଗୋଟେ ଛୋଟ ଲାଇକ୍ଟେ, ସବସ୍କ୍ରାଇବ୍ଟେ, ସେୟାର୍ଟେ, କମେଣ୍ଟଟେ କରିଦେବେ। ରହୁଛି, ନମସ୍କାର।